ଘଟଗାଁ ବ୍ଲକ ଅନ୍ତର୍ଗତ ଢେଙ୍କିକୋଟ ତଳସାହିରେ 24 ପ୍ରହର ନାମଯଜ୍ଞ ଆରମ୍ଭ ହୋଇଅଛି। ଆଜି ହେଉଛି ନାମଯଜ୍ଞର ତୃତୀୟ ଦିବସ। ଅହରହ ମହାମନ୍ତ୍ର ଜପରେ ଆଖପାଖ ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଅଛି। ଉକ୍ତ ନାମଯଜ୍ଞ ଦେଖିବାକୁ ଆଖପାଖ ଅଞ୍ଚଳର ଶ୍ରଦ୍ଧାଳୁଙ୍କ ସୁଅ ଛୁଟୁଛି। ଏଠାରେ ପ୍ରସାଦ ସେବନର ସୁବନ୍ଦୋବସ୍ତ କରାଯାଇଛି। ଗ୍ରାମବାସୀଙ୍କ ସହଯୋଗ କ୍ରମେ ଉକ୍ତ କାର୍ଯ୍ୟକ୍ରମ ସୁରୁଖୁରୁରେ ଚାଲୁଅଛି। ତପନ କୁମାର ବେହେରାଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ। I am a